ଚାଲିଛି ପିକନିକ୍ ଋତୁ ଚଳଚଞ୍ଚଳ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ଜଗତସିଂହପୁରର ପାରାଦ୍ୱୀପସ୍ଥିତ ନେହେରୁ ବଙ୍ଗଳା ପଥରବନ୍ଧ ପିକନିକ୍ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକମାନେ ଏହି ସ୍ଥାନର ମଜା ନେବା ପାଇଁ ଆସିଥାନ୍ତି। ପୂର୍ବ ଭାରତର ପ୍ରବେଶ ପଥ ହେଉଛି ପାରାଦ୍ୱୀପ ସମୁଦ୍ର ମୁହାଣ। ଏହି ସ୍ଥାନରେ ନଦୀ ଏବଂ ସମୁଦ୍ରର ମହାମିଳନ ହୋଇଛି, ଯାହା ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ପାଖରେ ଥିବା ମାଛଧରା ବନ୍ଦର ମଧ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ସବୁ ଫ୍ୟାମିଲି ନେଇକି ବୁଲିବାକୁ ଆସିଛୁ, ଏଠି ବହୁତ ଭଲ ଲାଗୁଛି। ଆଉ ପଥର ବନ୍ଧ ସବୁ ଦେଖିଛୁ, ଆଉ ଭୋଜିଭାତ କରିବୁ। ବହୁତ ଭଲ ଅନୁଭବ କରୁଛୁ ତ ଆସିକି, ଏବେ ପ୍ରଥମେ ବୁଲା ଆରମ୍ଭ ହେଲା, ଏବେ ତ ଦେଖାଯାଉ ଆଗକୁ ଚାଲିବ। ନା ନା, ଠିକ୍ଠାକ୍ ବ୍ୟବସ୍ଥା ଅଛି, ସେମିତି କିଛି ଅସୁବିଧା ଘଟେନି, ସବୁ ଠିକ୍ରେ ଚାଲିଛି। ପ୍ରତ୍ୟେକ ଦିନ ପାରାଦ୍ୱୀପସ୍ଥିତ ନେହେରୁ ବଙ୍ଗଳା ପଥରବନ୍ଧରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ଏହାର ଭିତରେ ପ୍ରଶାସନର ଅବହେଳା ଏବଂ ଆସୁଥିବା ଅତିଥିମାନଙ୍କ ପାଇଁ କିଛି ବ୍ୟବସ୍ଥା ଉପରେ କଟକଣା ଲାଗିଛି। ଭୋଜି କରିବା ସ୍ଥାନରେ ଅର୍ଥରାଶି ସହିତ ପାର୍କିଂ ଉପରେ କଟକଣା ଲାଗିଛି, ଯାହାକୁ ନେଇ ଆସୁଥିବା ଅତିଥିମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ନେହେରୁ ବଙ୍ଗଳା ଗୋଟେ ବହୁତ ନାଁ ଅଛି, ଏଠି ପିକନିକ୍ ସ୍ପଟ ଗୋଟେ, ଆଉ ବଣଭୋଜି କରିବା ପାଇଁ ବହୁତ ସୁବିଧା। ତାପରେ ନଈ ଆଉ ସମୁଦ୍ରର ମିଳନ ସ୍ଥଳ, ଭଲ ଜାଗାଟା। ଏପଟେ ପାରାଦ୍ୱୀପ ବନ୍ଦର, ଏଠି ଆମର ଜେଟି, ମାଛ ଜେଟି, ବହୁତ ସୁନ୍ଦର ପରିବେଶ, ଭଲ ଲାଗିଲା। ଏସବୁ ଭଲ ବ୍ୟବସ୍ଥା ସବୁ ହେଇଛି, କିନ୍ତୁ ଏ ଯେଉଁ ପାର୍କିଂ କାହିଁକି 50 ଟଙ୍କା ନହେଲେ ନେଇଯାଉଛନ୍ତି ଗାଡ଼ି, ମୋଟରସାଇକେଲ 10 ଟଙ୍କା, ବସ୍ 100 ଟଙ୍କା, ସେଇଟା ଅନ୍ତତଃ ହେବା କଥା ନୁହେଁ। ନାଇଁ ନାଇଁ, ଶୁଣନ୍ତୁ, ପାର୍କିଂ ଫିଜ୍ ସବୁଠି ଅଛି, କଟକ ଭୁବନେଶ୍ୱର ଯେଉଁ ବଡ଼ ବଡ଼ ସହର ସବୁଠି ପାର୍କିଂ ଫିଜ୍ ଅଛି। ସେଠି ଆମେ ମାସକୁ 100,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସଫେଇ କାର୍ଯ୍ୟକ୍ରମ କରୁଛୁ। ପାର୍କିଂ ଫିଟା କଲେକ୍ସନ ହେଲେ ତା 2 ପ୍ରକାର ଲାଭ ଅଛି। ଏକରେ ଶୃଙ୍ଖଳିତ ପାର୍କିଂ ବ୍ୟବସ୍ଥା ହେବ, 2ରେ ଯେଉଁ ଲୋକମାନେ କାମ କରିବେ, ଯେଉଁ SHC ମାନେ କାମ କରୁଛନ୍ତି, ତାଙ୍କର ପରିଶ୍ରମ ମୂଲ୍ୟ ଅଛି ନା ନାହିଁ, ତେଣୁ ସେମାନଙ୍କୁ କିଛି ପାରିଶ୍ରମିକ ମଧ୍ୟ ସେମାନେ ପାଇବେ। ତେଣୁ ଆମେ ସେଠି 1ରେ ପଲିଥିନ ସ୍ୱଚ୍ଛତା ରହିବ, ଆବର୍ଜନା ଶୂନ୍ୟ ହେବ, ପଲିଥିନ ମୁକ୍ତ ହେବ, ଶୃଙ୍ଖଳିତ ପାର୍କିଂ ହେବ, ଏ ସମସ୍ତ ସୁବିଧା ସତ୍ତ୍ୱେ ଆମେ ଯଦି ପିକନିକ୍ କରି 50,000,000 ଟଙ୍କା ପିକନିକ୍ରେ ଖର୍ଚ୍ଚ କରୁଛେ, ଆମେ 50 ଟଙ୍କା ଗାଡ଼ି ଭଡ଼ା ଦେବା, ସେଥିରେ କ'ଣ ସରିଯିବ? ଯୋଉ ପିକନିକ୍ ଋତୁରେ ପାରାଦ୍ୱୀପକୁ ପର୍ଯ୍ୟଟକଙ୍କ ସୁଅ, ବଣଭୋଜି ସହ ଲୋକେ ନେଉଛନ୍ତି ବୁଲାବୁଲିର ମଜା। ପାରାଦ୍ୱୀପରୁ କ୍ୟାମେରାମ୍ୟାନ୍ ଗୁରୁପଦଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।